हेलो फ्रेंड्स आपण मैं एम टू जब यूट्यूब चेल्ले स्वागत आज आम डिस्कस कर जिके मोस्ट इंपोर्टेंट क्वेश्चन जहाँ अबकमिंगे रही एसएससी सीएचएसएल एम टीएस बैंकिंग ऋलवे एसएससी जिडी आर्मी ओडा पुलिस आर आई एंड एआरआई एवं अल स्टेट गवर्नमेंट जब्रेम क्वेश्चन आसी आए भिडटी को स्टार्ट पूर्व जदि आप चेल को सब्सक्राइब करना तेज चेल्टी को सब्सक्राइब कर बेल आइकनिटी क्लिक कर दिंटू কারণ এম টু জব চ্যানেল প্রত্যেক দিন আপনার মানে জব অপডেট পাই সহ করে আফেয়ার জিকে ম্যাথ এবং রিজোনিংর অপডেট পাইপারে আজের প্রথম প্রশ্নটি হচ্ছে ফাতোমিটর ইজ ইউজ টু মেজর ড্যাশ ফাতোমিটর কম মাপিপাড়া ব্যবহৃত হুয়ে প্রশ্নর সঠিক উত্তরটি হইছে মহাসগর গভীৰতা ফাতোমিটর হচ্ছে এক গভীরতা সন্ধানকারী যা জল গভীরতা নির্ণয় করা শব্দ তরঙ্গ ব্যবহার করে ফাতোমিটর মহাসগর গভীরতা মাপি

এই প্রশ্নর সঠিক উত্তরটি হচ্ছে ডক্টর এপিজে আব্দুল কলাম ডক্টর এপিজে আব্দুল কলাম ভারতীয় ক্ষেপণাস্ত্র প্রযুক্তি পিতা ভাবশুড় আজের চতুর্থ প্রশ্নটি হুইচ ইজ কনসিডর আজ দ বিগেষ্ট পোর্ট অফ ইন্ডিয়া কেউটি ভারতের সবুঠার বড় বন্দর বিবেচনা করা যায় এই প্রশ্নর সঠিক উত্তরটি হচ্ছে মুম্বাই মুম্বাই ভারতের সবুঠার বড় বন্দর ভাবে বিবেচনা করা যায় ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଇନ୍ ଇଣ୍ଡିଆ ଇଜ୍ ଦ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷୁଦ୍ର ଶିଳ୍ପ କେଉଁଟି ଅଟେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷୁଦ୍ର ଶିଳ୍ପ ଇଣ୍ଡଷ୍ଟ୍ରିଟି ହେଉଛି ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦ ବିଗେଷ୍ଟ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଙ୍ଗ୍ ଇନ୍ ଦ କଣ୍ଟ୍ରି ଇଜ୍ ଦେଶର ସବୁଠାରୁ ବଡ଼ ସାର୍ବଜନୀକ କ୍ଷେତ୍ର ହେଉଛି ଡ୍ୟାସ୍ এই প্রশ্নর সঠিক উত্তরটি হচ্ছে অপশন সি রেলবাই দেশর সবুঠার বড় সার্বনীয় ক্ষেত্র হচ্ছে রেলা পরবর্তী প্রশ্নটি হচ্ছে হইচি যে গ্রীন প্লানেট ইন দ্য সোলার সিষ্টম কেউ গ্রহ সবুজ গ্রহ ভাবে সোলার সিষ্টমরে পরিচিত এই প্রশ্নর সঠিক উত্তরটি হচ্ছে অপশন সি ইউরানস সূর্য ঠার ইস সপ্তম গ্রহ যাহা সবুজ রঙ্গ দেখা এ ব্যাসার্ধ অনুযায়ী তৃতীয় বৃহত্তম এবং সোলার সিষ্টমরে চতুর্থ গ্রহ ভাবে জনাশুনা ଆଠ ନମ୍ବର ପ୍ରଶ୍ନଟି ହେଉଛି ହେଭି ୱାଟର ପ୍ରୋଜେକ୍ଟ ତାଲଚେର ଆଣ୍ଡ ଫର୍ଟିଲାଇଜର ପ୍ଲାଣ୍ଟ ପାରାଦୀପ ଆର୍ ଫେମସ୍ ଇଣ୍ଡଷ୍ଟ୍ରିଜ୍ ଅଫ୍ ହୁଇ ଷ୍ଟେଟ୍ ଭାରି ଜଳ ପ୍ରକଳ୍ପ ତାଲଚେର ଏବଂ ସାର କାରଖାନା ପାରାଦ୍ୱୀପ କେଉଁ ରାଜ୍ୟର ପ୍ରସିଦ୍ଧ ଶିଳ୍ପ ଏହି ପ୍ରଶ୍ନର ଉତ୍ତର ତ ଆପଣମାନେ ସମସ୍ତେ ଜାଣିଥିବେ କାରଣ ଏହା ଆମ ଷ୍ଟେଟ୍ରୁ ବିଲଙ୍ଗ୍ କରେ ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା ଭାରି ଜଳ ପ୍ରକଳ୍ପ ତାଲଚେର ଏବଂ ସାରକାରଖାନା ପାରାଦ୍ୱୀପ ଓଡ଼ିଶା ଷ୍ଟେଟ୍ର ପ୍ରସିଦ୍ଧ ଶିଳ୍ପ ଅଟେ দেখুন একজামের উভয় সহজ এবং কষ্ট কোশ্চিন আসে সেই সহজ কোশ্চিন দেখা সহ আম কষ্ট কোশ্চিন্ত দেখো পরবর্তী প্রশ্নটি হচ্ছে দ স্টডি অফ হেভেনলি বডিজ ইজ কল্ড স্বর্গীয় শরীরর অধ্যয়নক কুয়া যায় এই প্রশ্নর সঠিক উত্তরটি হচ্ছে আষ্ট্রোনমি জ্যোতির্িজ্ঞান স্বর্গীয় শরীরর অধ্যয়নক জ্যোতির্িজ্ঞান কুয়া দশ নম্বর প্রশ্নটি হচ্ছে ক্যাপেগোড়া ফেসিভা ওয়াজ অর্গানাইজড ইন হুইজ সিটি କେଉଁ ସହରରେ କେମ୍ପେଗୋଡ଼ା ଫେସ୍ ମହୋତ୍ସବ ଆୟୋଜିତ ହୋଇଥିଲା ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ ଦିଲ୍ଲୀ ସହରରେ କେମ୍ପେଗଡ଼ା ମହୋତ୍ସବ ଆୟୋଜିତ ହୋଇଥିଲା ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ହ୍ଵାଟ୍ ଇଜ୍ ଦ ଷ୍ଟଡ଼ି ଅଫ୍ ହ୍ୟୁମାନ ବ୍ୟ କଲ୍ଡ ମାନବ ସୌନ୍ଦର୍ଯ୍ୟର ଅଧ୍ୟୟନକୁ କ'ଣ କୁହାଯାଏ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାଲୋଲୋଜି ମାନବ ସୌନ୍ଦର୍ଯ୍ୟର ଅଧ୍ୟୟନ ଏବଂ ସୌନ୍ଦର୍ଯ୍ୟ ସମାଜ ଉପରେ କିପରି ପ୍ରଭାବ ପକାଇଥାଏ ଏହାକୁ କାଲୋଲୋଜି କୁହାଯାଏ ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ରିଭର୍ସ ଇଜ୍ ରିଚାର୍ଜ ବାଏ ସବ୍ ଅଏଲ୍ ୱାଟର୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ଭୂତଳ ଜଳ ଦ୍ୱାରା ରିଚାର୍ଜ ହୁଏ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନର୍ମଦା ନର୍ମଦା ନଦୀ ଭୂତଳ ଜଳ ଦ୍ୱାରା ରିଚାର୍ଜ ହୁଏ ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦ ଆର୍ଟିକଲ ସେଭେଣ୍ଟିନ୍ ଆଣ୍ଡ ଏଇଟିନ୍ ଅଫ୍ କନଷ୍ଟିଚ୍ୟୁସନ୍ ପ୍ରୋଭାଇଡ଼୍ ଡ୍ୟାସ୍ ସମ୍ବିଧାନର ଧାରା ସତର ଏବଂ ଅଠର କ'ଣ ପ୍ରଦାନ କରେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋସିଆଲ୍ ଇକ୍ୱାଲିଟି ଯାହାକି ସାମାଜିକ ସମାନତା ସମ୍ବିଧାନର ଧାରା ସତର ଏବଂ ଅଠର ସାମାଜିକ ସମାନତା ପ୍ରଦାନ କରେ ଦେଖନ୍ତୁ ଏମ୍ ଟୁ ଜବ୍ ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଜିକେ ରିଜନିଂ ଏବଂ ମ୍ୟାଥର ଭିଡ଼ିଓ ଅପଲୋଡ଼୍ ହେଉଛି ଜବ୍ ପାଇବା ପାଇଁ ହେଲେ ଖାଲି ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ଦେଖିଲେ ତ ହେବନି ଆପଣମାନଙ୍କୁ ଜବ୍ ପାଇଁ ପଢ଼ିବାକୁ ମଧ୍ୟ ପଡ଼ିବ ଚଉଦ ନମ୍ବର ପ୍ରଶ୍ନଟି ହେଉଛି ଦ ଲାର୍ଜେଷ୍ଟ ଫ୍ରେଶ୍ ୱାଟର୍ ଲେକ୍ ଇନ୍ ଇଣ୍ଡିଆ ଇଜ୍ ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ହେଉଛି ଡ୍ୟାସ୍ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲେରୁ ହ୍ରଦ ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ହେଉଛି କୋଲେରୁ ହ୍ରଦ ପନ୍ଦର ନମ୍ବର ପ୍ରଶ୍ନଟି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଟୁ ୱିନ୍ ମ୍ୟାନ୍ ବୁକର ପ୍ରାଇଜ୍ ମ୍ୟାନ୍ ବୁକର ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ ମହିଳା କିଏ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁନ୍ଧତି ରୟ ଉଣେଇଶହ ସତାନବେ ମସିହାରେ ମ୍ୟାନ୍ ବୁକର ପୁରସ୍କାର ଜିତିଥିବା ଅରୁନ୍ଧତି ରୟ ପ୍ରଥମ ଭାରତୀୟ ମହିଳା ଥିଲେ ଷୋହଳ ନମ୍ବର ପ୍ରଶ୍ନଟି ହେଉଛି ଆକର୍ଡ଼ିଙ୍ଗ୍ ଟୁ ଡବ୍ଲ୍ୟୁଏଚ୍ଓ ଦ ବାର୍ଡ଼ ଫ୍ଲୁ ଭାଇରସ୍ କ୍ୟାନର୍ଡ଼୍ ବି ଟ୍ରାନ୍ସମିଟେଡ୍ ଥ୍ରୁ ଫୁଡ୍ କୁକ୍ ବିୟଣ୍ଡ ଡବ୍ଲ୍ୟୁଏଚ୍ ଅନୁଯାୟୀ ବାହାରେ ରନ୍ଧା ହୋଇଥିବା ଖାଦ୍ୟ ମାଧ୍ୟମରେ ବାର୍ଡ଼ ଫ୍ଲୁ ଜୀବାଣୁ ସଂକ୍ରମଣ ହୋଇପାରିବ ନାହିଁ କିପରି ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ସତୁରି ଡିଗ୍ରୀ ସେଲସିୟସ୍ ଡବ୍ଲ୍ୟୁଏଚ୍ଓ ଅନୁଯାୟୀ ବାହାରେ ରନ୍ଧା ହୋଇଥିବା ଖାଦ୍ୟ ମାଧ୍ୟମରେ ବାର୍ଡ଼ ଫ୍ଲୁ ଜୀବାଣୁ ସଂକ୍ରମଣ ହୋଇପାରିବ ନାହିଁ ଯଦି ଖାଦ୍ୟଟି ସତୁରି ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରନ୍ଧା ହୋଇଥିବ ହେଲେ ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଟେଲିକମ୍ କମ୍ପାନୀ ନୋକିଆ ବିଲଙ୍ଗ ଟୁ ହ୍ୱିଚ୍ କଣ୍ଟ୍ରି ଟେଲିକମ୍ କମ୍ପାନୀ ନୋକିଆ କେଉଁ ଦେଶର ଅଟେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିନ୍ଲ୍ୟାଣ୍ଡ ଟେଲିକମ୍ କମ୍ପାନୀ ନୋକିଆ ଫିନଲ୍ୟାଣ୍ଡ ଦେଶର ଅଟେ ଫିନଲ୍ୟାଣ୍ଡ ଦେଶ ୱାର୍ଲଡ ମ୍ୟାପ୍ରେ ଏଠାରେ ଅବସ୍ଥିତ ଅଛି ଫିନଲ୍ୟାଣ୍ଡର କରେଣ୍ଟ କରେନ୍ସି ହେଉଛି ୟୁରୋ ହେଲ୍ସିନ୍ କି ଫିନଲ୍ୟାଣ୍ଡ ଦେଶର ରାଜଧାନୀ ଏବଂ ସନାମାରିନ୍ ହେଉଛନ୍ତି ଫିନଲ୍ୟାଣ୍ଡ ଦେଶର ପ୍ରଧାନମନ୍ତ୍ରୀ ଅଠର ନମ୍ବର ପ୍ରଶ୍ନଟି ହେଉଛି ଫାଷ୍ଟ ଇଣ୍ଡିଆନ୍ ୱମେନ୍ ଟୁ ପାର୍ଟିସିପେଟ୍ ଇନ୍ ଅଲମ୍ପିକ୍ସ ଅଲମ୍ପିକ୍ସରେ ଅଂଶଗ୍ରହଣ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କର୍ଣ୍ଣମ ମଲେଶ୍ୱରୀ ଅଲମ୍ପିକ୍ସ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କର୍ଣ୍ଣମ୍ ମାଲେଶ୍ୱରୀ যিডনি অলম্পিক্সে ব্রোঞ্জ পদক জিতি আজ পরবর্তী প্রশ্নটি হচ্ছে ফিল্ম অ্যান্ড টিভি ইনস্টিট্যুট অফ ইন্ডিয়া ইজ লোকেটেড আট এবং টিভি ইনস্টিচ্যুট ইন্ডিয়া কেউটি অবস্থিত এই প্রশ্নর সঠিক উত্তরটি হচ্ছে পুনে মহারাষ্ট্র পুনে চলচ্চিত্র এবং টি ভি অফ ইন্ডিয়া অবস্থিত ଆଜିର ଶେଷ ପ୍ରଶ୍ନଟି ହେଉଛି ହୁଇଚ୍ ଅଫ୍ ଦ ଫଲୋଇଂ ନେମ୍ସ ଇଜ୍ ନଟ୍ ଆସୋସିଏଟେଡ୍ ୱିଥ ଦ ଇନ୍ସୁରାନ୍ସ ବିଜନେସ୍ ଇନ୍ ଇଣ୍ଡିଆ ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁଠି ଭାରତରେ ବୀମା ବ୍ୟବସାୟ ସହିତ ଜଡ଼ିତ ନୁହେଁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜିଇ ମନି ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ ଜିଇ ମନି ଭାରତରେ ବୀମା ବ୍ୟବସାୟ ସହିତ ଜଡ଼ିତ ନୁହେଁ ଯଦି ଆପଣମାନେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ કારણ એમ ટુ જબ ચેલ પ્રત્યેક દિન આપણ મને જબ અપડેટ પા સહિત કરેન્ટ આફેયર જી કે મથ રીજનિંગ અપડેટ પાપાર